କୌଣସି ସମ୍ପର୍କ ରଖିଛନ୍ତି ଯେଉଁଭଳି ଆମେ ମୁଁ ଯେଉଁ ଆଗରୁ ଯେଉଁ ମୁଁ ମିଡ଼ିଆ ସାମ୍ନାରେ କହିଥିଲି ମୋତେ ରୁମ୍କୁ ଡାକୁଛନ୍ତି। ସାର୍ ନମସ୍କାର, ମୁଁ ସୁପ୍ରିୟା ସ୍ୱାଇଁ। ମୁଁ ମୋ ବସ୍ରେ କାମ କରୁଥିଲି 5 ବର୍ଷ ତଳେ। ମୁଁ ଆମର 9 ତାରିଖ ଦିନ ପିମ୍ପୋଜି ଥାନାରେ ଗୋଟେ ଅଭିଯୋଗ ଆଣିଥିଲି। ଅଭିଯୋଗ ଯେଉଁଟା ଆଣିଥିଲି ସେଇଟା ହେଉଛି ଆମର କ୍ରୁଡ଼ କର୍ତ୍ତୃପକ୍ଷଙ୍କ ନାଁରେ ଅଭିଯୋଗଟା ଆଣିଥିଲି। ସେମାନେ ଆଜିକୁ 22 ଦିନ ହେବ ସେମାନେ ସାମ୍ନାକୁ ନ ଆସି ଆମର ଯେଉଁ ଲେଡ଼ି ଗାଇଡ଼ମାନଙ୍କୁ ସାମ୍ନାକୁ ଆଣିକିରି ଲେଡ଼ି ଗାଇଡ଼କୁ ସାମ୍ନାକୁ ଆଣିକି ଆମ ନାଁରେ ମିଛ ଅଭିଯୋଗ ରଖୁଛନ୍ତି। ସେମାନେ କ'ଣ ପାଇଁ ରଖୁଛନ୍ତି? ଆମ ନାଁରେ ମିଛ ଅଭିଯୋଗ ରଖିଛନ୍ତି। ଫାର୍ଷ୍ଟ କାଲି ଗୋଟେ ଆମର ସେ ଭଉଣୀକୁ ଆମେ ତ ଚିହ୍ନିନୁ, ସେମାନେ କାଲି କହିଛନ୍ତି କି ସିଏ ଚୋରି କରିକିରି ବାହାରିଛନ୍ତି। ଆମର ଚୋରି କରିବା ଟର୍ମ ଆଣ୍ଡ କଣ୍ଡିସନ ଗୋଟେ ଥିଲା ଯେଉଁଟା ଚୋରି କରାଯିବ 2000, 3000, 5000 ସେଇଟା ମୋତେ ଦେଲା ପରେ ତା'ର ଗୋଟେ ରିସିପ୍ଟ ଦିଆଯାଏ। ମୋର ସେ ରିସିପ୍ଟଟା ଦେଇଛନ୍ତି କି ଯଦି ମୁଁ ଚୋରି କରିଛି, ମୋ ନାଁରେ କହିଛନ୍ତି ସେ ସୁପ୍ରିୟା ସ୍ୱାଇଁ ଚୋରି କରିଛି ସେଥିପାଇଁ ତାକୁ ଆମେ ଟର୍ମିନେଟ୍ କରିଛୁ। ଯେଉଁଟା ଟର୍ମିନେଟ୍ ଲେଟର୍ ଗୋଟେ ଦିଆଯାଏ ସେଇଟା ମୋତେ ଦେଇଛନ୍ତି କି? ସେଇଟା ତ ଦେଇନାହାନ୍ତି। ଆଉ କହିଛନ୍ତି ଆମ ଚୋରି କରିଛି ବୋଲି 2000, 3000, 5000 ଦେଇଛି। ମୁଁ ଯେଉଁ 2000, 3000, 5000 ଦେଇଛି ତା ମୋ ରିସିପ୍ଟଟା ଦେବେ ନା ଦେବେନି? ମୁଁ ଯଦି ପଇସାଟା ଦେଇଛି ତମ ରିସିପ୍ଟଟା ନିଆହେଇଛି ମୋ ଦରକାର, ତ ମୋତେ ରିସିପ୍ଟ କ'ଣ ପାଇଁ ଦେଇନାହାନ୍ତି? ଆଉ ଗୋଟେ କଥା କହିଛି ସିଏ ରେଜିଲେସନ୍ ରଖିଛି ଚାକିରିରୁ ଇସ୍ତଫା ନେଇଛି। ମୁଁ ଚାକିରିରୁ ଏଇଥିପାଇଁ ଇସ୍ତଫା ନେଇଛି ମୁଁ ଯେଉଁ କ୍ରୁଡ କର୍ତ୍ତୃପକ୍ଷଙ୍କ ନାଁରେ ଅଭିଯୋଗ ଆଣିଥିଲି ମୁଁ ବାଧ୍ୟତା ହେଇକିରି ମେଣ୍ଟାଲି ହାରାସମେଣ୍ଟ ହେଇକି ମୁଁ ରେଜିଲେସନ୍ ଲେଖିଛି। ସେମାନେ ମୋତେ ବାଧ୍ୟ କଲେ, ରୁମ୍କୁ ଡାକିଲେ, ମୋତେ ରୁମ୍ର ପାର୍ଟନର୍ ବନେଇବା ପାଇଁ କହିଲେ, ମୋତେ ରାସ୍ତା ମଝିରେ ହଇରାଣ କଲେ, ଟୋଟାଲି ମେଣ୍ଟାଲି ହାରାସମେଣ୍ଟ କଲେ ବୋଲି ମୁଁ ରେଜିଲେସନ୍ ଦେଇକିରି ଆମର ଇନ୍ଫୋସିଟି ଥାନାରେ ଦ୍ୱାରସ୍ଥ ହେଇଥିଲି। ମୁଁ ଏତିକିରେ ଗୋଟେ କଥା ଜାଣିବାନି, ଆମ ଇନ୍ଫୋସିଟି ଥାନା କ'ଣ ପାଇଁ ଧର କିଛି ବି ପଦକ୍ଷେପ ନେଉନି କି କ୍ରୁଡ଼ର କର୍ତ୍ତୃପକ୍ଷ କ'ଣ ପାଇଁ ଆରେଷ୍ଟ କରୁନି? ମହିଳା ଥାନା କହିଲେ ମୁଁ ଯେଉଁ କେସ୍ ନେଇକି ଯାଇଥିଲି ମୋତେ ଅରବିନ୍ଦ ନାୟକ ହେଲମେଟ୍ରେ ମାଡ଼ାଇଥିଲା ଇନ୍ଫୋସିଟି ଫଣ୍ଡରେ। ସେଠି ଆମର ଇନ୍ଫୋସିଟିରେ ଯେଉଁ ଆୟ ଥିଲେ ଅଜୟ କୁମାର ଲେଙ୍କା, ସିଏ ମଧ୍ୟ ଅରବିନ୍ଦ ନାମକ ବ୍ୟକ୍ତି ଆଉ ମାମୁନି ପଲ୍ଲାରକୁ ବହୁତ ସପୋର୍ଟ କରି ତାଙ୍କୁ ମଧ୍ୟ ତାଙ୍କ ଇନ୍ଫୋସିଟି ଥାନା ଭିତରେ ରଖି ତାଙ୍କ ସହିତ ହସ ହସ ମୁହଁ କରି କଥା ହୋଇଥିଲେ। ମୁଁ ମଧ୍ୟ ମରଣରେ ଲଢ଼େଇ କରିଥିବା ସମୟରେ ମୋତେ ଆମ୍ବୁଲାନ୍ସ ଦେଇନଥିଲେ କି ମୋତେ PCR ସାହାଯ୍ୟରେ ମେଡ଼ିକାଲ ମଧ୍ୟ ନେଇନଥିଲେ। ଏଇଟା ସାର୍ ଟୋଟାଲି ମିଛ। ସିଏ ମ୍ୟାଡ଼ାମ କିଏ ମୁଁ ଜାଣିନି, ସିଏ ମ୍ୟାଡ଼ାମକୁ ହୁଏତ ଭଡ଼ାରେ ଆଣିଥିବେ, ସେ ମ୍ୟାଡ଼ାମକୁ ଆମେ ଡିପୋ ଭିତରେ କେବେ ଫେସ୍ କରିନୁ। ସେ ମ୍ୟାଡ଼ାମ ଜଣକ କିଏ? ସେ କେତେ ଟଙ୍କା କ୍ରୁଠାରୁ ଖାଇଛି ଆଉ ସେ କାହିଁକି ଆସିଥିଲେ? ଆଉ ଆମ ନାଁରେ ମିଛ ଆଲିଗେସନ୍ କାହିଁକି ଆଣିଛନ୍ତି? ଆଉ ଗୋଟେ କଥା କହିବି, ସେ ମ୍ୟାଡ଼ାମ ଜଣକ ଯେଉଁ କହିଛନ୍ତି ସୁପ୍ରିୟା ସ୍ୱାଇଁ ଚୋରି କରିଛି, ସେ ଚୋରିର କିଛି ସେ ଦେଇପାରିବେ କି ପ୍ରୁଫ୍? ସୁପ୍ରିୟା ସ୍ୱାଇଁ ଟର୍ମିନେଟ୍ ହେଇଛି 2 ମାସ ନା 4 ବର୍ଷ ତଳେ ଟର୍ମିନେଟ୍ ହେଇଥିଲା, ସିଏ କିଛି ପ୍ରୁଫ୍ ଦେଇପାରିବେ କି? ସୁପ୍ରିୟା ସ୍ୱାଇଁ ଟର୍ମିନେଟ୍ ଲେଟର୍ ଦେଇଥିଲେ ସେଇଟା ଦେଇପାରିବେ କି? ସେଇଟା ଯଦି ଦେଇପାରିବେନି, ଏ ଯେଉଁ ମିଛ ଅଭିଯୋଗ ଆମ ନାଁରେ କ'ଣ ପାଇଁ ଆଣୁଛନ୍ତି ଆଉ କାହିଁକି ଆଣୁଛନ୍ତି? ସେମାନେ ହୁଏତ ଆଙ୍କ ସାଙ୍ଗରେ କୌଣସି ସମ୍ପର୍କ ରଖିଛନ୍ତି। ଯେଉଁଭଳି ଆମେ ମୁଁ ଯେଉଁ ଆଗରୁ ଯେଉଁ ମୁଁ ମିଡ଼ିଆ ସାମ୍ନାରେ କହିଥିଲି ମୋତେ ରୁମ୍କୁ ଡାକୁଛନ୍ତି, ମୁଁ କୌଣସି ଗାଇଡ଼ଙ୍କ ନାଁ ପର୍ଟିକୁଲାର ନେଇ କହିନଥିଲି, ମୁଁ କହିଥିଲି କିଛିଟା ଗାଇଡ଼ି। ମୁଁ ଯେଉଁ କିଛିଟା ନାଁ ଗାଇଡ଼ଙ୍କ ନାଁ କହିଥିଲି କୌଣସି ନାଁ ତ ଧରିନଥିଲି, ସିଏ ଯେଉଁ କିଛି ଜଣ ଆସିଥିଲେ ତାଙ୍କ ନାଁ ଧରିନଥିଲି। ସେମାନେ କାହିଁକି ମହିଳା ଥାନା ଆସିଥିଲେ ଯେଉଁଠି ଆମର କ୍ରୁଡ଼ର ଗୋଟେ ମୋ ବସ୍ ଧରିକି ଆସିଥିଲେ? ସେ ମୋ ବସ୍ଟା ଆମର ହେଉଛି କେବଳ ପ୍ୟାସେଞ୍ଜରଙ୍କ ପାଇଁ। ଯଦି ସେ ମୋ ବସ୍ଟା ଆମେ ରାତିରେ ଡ୍ୟୁଟି କରିକିରି ଆମ ଘରକୁ ଯିବା ସମୟରେ ଆମକୁ ସାହାଯ୍ୟ କରୁନି, ଯେଉଁଟା କହୁଛନ୍ତି ଆମର ସ୍ପେୟାର ବସ୍, ସେ ସ୍ପେୟାର ବସ୍ ଆମେ ରାତି 9ଟା ହଉ 10ଟା ହଉ 11ଟା ହଉ ଛାଡ଼ିକି ଯେତେବେଳେ ଘରକୁ ଯାଉଛୁ ସେ ସ୍ପେୟାର ବସ୍ ଆମକୁ କୌଣସି ପ୍ରକାର ହେଲ୍ପ କରୁନି। ତ ଏତେ ମହିଳା ଥାନାକୁ କ'ଣ ପାଇଁ ଆସିଥିଲା ଆଉ କେଉଁ କର୍ତ୍ତୃପକ୍ଷ ତା ପାଖକୁ ପଠେଇଥିଲେ ଆଉ କାହିଁକି ପଠେଇଥିଲେ? ସିଏ ମୁଁ ସେମାନେ ଯେଉଁ 5 ଜଣଙ୍କ ନାଁରେ ମୁଁ ଆଲିଗେସନ୍ ଆଣିଥିଲି ଆଉ ଆମ ହରପ୍ରିୟା ଦିଦି 2 ଜଣଙ୍କ ନାଁରେ ଆଲିଗେସନ୍ ଆଣିଥିଲା, ସେମାନେ କ'ଣ ପାଇଁ ଚାକିରି ବର୍ତ୍ତମାନ ଅଛନ୍ତି? ଆମକୁ କ'ଣ ପାଇଁ ଚାକିରି ଦିଆଯାଉନି ଆଉ ତାଙ୍କୁ କ'ଣ ପାଇଁ କ୍ରୁଡ଼ ପଇସା ଦେଉଛି? ମହିଳା ଥାନା ମୁଁ କହିଲା ଯେ ତମ ଥାନା ଇନ୍ଫୋସିଟି ଥାନା ବୁଝିବ, ଆଉ ମୁଁ ତ ଆଜିକୁ ଯଦି ମରିଥାନ୍ତି 5 ଦିନ ମୋର ଡେଥ୍ ହେଇସାରନ୍ତାଣି। ମୁଁ ଯେଉଁ ଅରବିନ୍ଦ ନାମକ ବ୍ୟକ୍ତି ନାଁରେ ଅଭିଯୋଗ ଆଣିଥିଲି ମାମୁନି ପଲ୍ଲାର ନାଁରେ, ସେମାନେ କ'ଣ ପାଇଁ ତାକୁ ଆରେଷ୍ଟ କରିନାହାନ୍ତି? ହଁ, ମୁଁ ପୁଣି ଇନ୍ଫୋସିଟି ଥାନାକୁ ଯାଇଥିଲି, ଇନ୍ଫୋସିଟି ଥାନା ମୋତେ FIR କପି ଦେଇଛି। ମୁଁ କହିଲି ସାର୍ ସେ କେବେ ଆରେଷ୍ଟ ହେବ ନା, ତଦନ୍ତ ଚାଲିଛି, ଆମକୁ ଯେଉଁ ମିଛ ଅଭିଯୋଗ ଦେଉଛନ୍ତି ତଦନ୍ତ ଚାଲିଛି, ଇନ୍ଫୋସିଟି ଥାନା କ'ଣ ତଦନ୍ତ କରିପାରୁନି? ଇନ୍ଫୋସିଟି ଥାନା IIC କ'ଣ କରୁଛନ୍ତି? ସେ କାର୍ଯ୍ୟରେ ତ ଅଛନ୍ତି,
କାର୍ଯ୍ୟରତ ଥାଇକି ମୋତେ ଆସି ଇନ୍ଫୋଜି ଥାନାରେ ମାଡ଼ ମାରିଛନ୍ତି। ଆଉ ଶୁଭସ୍ମିତା ନାମ ଜଣକ ମୋ ନାଁରେ ଫାର୍ଷ୍ଟ ଇନ୍ଫୋଜି ଥାନାରେ ଫୋନ୍ ଆସିଲା ଯେ ଶୁଭସ୍ମିତା ତୁମ ନାଁରେ ଗୋଟେ ଅଭିଯୋଗ ଆଣିଛି। ମୁଁ ସେଇ ଅଭିଯୋଗ ଶୁଣିକି ଇନ୍ଫୋଜି ଥାନାକୁ ଯାଇଥିଲି। ମୁଁ ତା ନାଁରେ ମଧ୍ୟ ମୋର ମାନ ସମ୍ମାନ ହାନି ହୋଇଛି ବୋଲି ଇନ୍ଫୋଜି ଥାନାରେ ମଧ୍ୟ ଅଭିଯୋଗ କରିଛି। ଇନ୍ଫୋଜି ଥାନା ମୋର ଯେଉଁ ଚାରି ଚାରିଟା କେସ୍ ନେଇଛି ତାର କ'ଣ ପାଇଁ ଆଲିଗେସନ୍ ଆଣିନି? ଆଉ ମୁଁ ବର୍ତ୍ତମାନ ଆଉ ଗୋଟେ କଥା କହିବି, ମୁଁ DCP ଅଫିସ ଯାଇନି ଯେହେତୁ ମୋର ଆଇ ଆଇସି ଯେହେତୁ ବୁଝୁନାହାନ୍ତି। ମୁଁ DCP ଅଫିସ ଯିବି କ'ଣ? DCP ଅଫିସ କ'ଣ ବାଇଡ ଦ୍ୱାରା ମିଡ଼ିଆ ଦ୍ୱାରା କିଛି ଜାଣିପାରୁନାହାନ୍ତି ସେ କ'ଣ ପାଇଁ ଆଇ ଆଇସି ଉପରେ ଆକ୍ସନ ନେଉନାହାନ୍ତି? ହଁ, ଯଦି ମୋର ଆର ଆଜି ଗୋଟେ ଦିନ ଭିତରେ ସମସ୍ୟାର ସମାଧାନ ନ ହେବ କାଲି ଆମେ ମୁଖ୍ୟମନ୍ତ୍ରୀ ତାଙ୍କ ଦୁଆର ମୁହଁରେ ଆମର ରାଲି ରହିବ। ଆମେ ଦୁଇ ଜଣ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ଯଦି ଏଇ ଆଜି ଭିତରେ ନ ହେବ କାଲି ମଧ୍ୟ ଆମେ ମୁଖ୍ୟମନ୍ତ୍ରୀ ଘର ଆଗରେ ସୁଇସାଇଡ଼ରେ ଆଦମ ରଖିବୁ, ସୁଇସାଇଡ଼ ମଧ୍ୟ କରିବୁ। ମୁଁ ଆଉ ଗୋଟେ ଅନୁରୋଧ କରିବି ମିଡ଼ିଆ ଭାଇଙ୍କ ଆଗରେ, ସେଇ ଯେଉଁ ଚାରିଜଣ ଯେଉଁ ପାଞ୍ଚ ଜଣ ଆଉ ଯେଉଁ ଦୁଇ ଜଣ ଆମ ହରପ୍ରିୟା ଦିଦି ଆଣିଛନ୍ତି ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଆଉ ଅରବିନ୍ଦକୁ ଆଜି ଯୌନ କାରାଦଣ୍ଡରେ ଦଣ୍ଡିତ କରାଯାଉ।